ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ ଜାଣିସାରିଥିବେ ଅଲରେଡ଼ି ପ୍ଲସ୍ ଟୁ ବିଜ୍ଞାନ ଆଣିକି ପ୍ଲସ୍ ଟୁ ସାଇନ୍ସର ପରୀକ୍ଷାଫଳ ବାହାରି ଯାଇଛି। ଆପଣ ସାମ୍ନାରେ ମୁଁ ଗୋଟେ ପେପରର କଟିଙ୍ଗ ରଖିଛି, ଯେଉଁଥିରୁ ଆପଣ ଜାଣିପାରିବେ, ହୁଏତ ଆପଣ ଜାଣିସାରିଥିବେ। ତ ବିଜେପି କଲେଜର ଛାତ୍ର ଭବାନୀ ଶଙ୍କର ଟପର ହୋଇଛନ୍ତି, ତାଙ୍କ ଫଟୋ ଏଠି ଦେଇଛି। ଏବଂ ଆମର ଯେଉଁ ପାସ୍ ହାର, ଏଥିରେ ଯେଉଁ ପାସ୍ ହାର 72%, 72%ରୁ ଜଷ୍ଟ ଅଧିକ ପାସ୍ ହାର ରହିଛି। ଏବଂ ଏଥିରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସବୁଠୁ ଅଧିକ ପିଲା, ଆଣିକି 86ରୁ ଅଧିକ ପରସେଣ୍ଟ ପିଲା ପାସ୍ ହୋଇଛନ୍ତି। ଏବଂ ଗଜପତି ଜିଲ୍ଲାରେ କେବଳ 36% ପିଲା ପାସ୍ କରିଛନ୍ତି। ଏହା ଛଅ ନଅଟି କଲେଜ ଏମିତି ଓଡ଼ିଶାରେ ଅଛି ଯେଉଁଠୁ କେହି ପାସ୍ କରିନାହାନ୍ତି, ଏବଂ 29ଟି କଲେଜ ଏମିତି ଅଛି ଯେଉଁଥିରୁ କି ସମସ୍ତେ ପାସ୍ କରିଛନ୍ତି। ଏହା ଛଡ଼ା 2017ରେ ବିଜ୍ଞାନର ଯେଉଁ ପାସ୍ ହାର ଥିଲା ସେଇଟା 81% ଥିଲା, ଏଠି ଆପଣ ଦେଖିପାରୁଥିବେ। ଏବଂ 2018ରେ ସେଇଟା 76.98% ଥିଲା। ତ ଏ ବର୍ଷ ଏହା 72% ଖସିଯାଇଛି। ଟୋଟାଲ ପାଖାପାଖି ଆପଣ ଯଦି ଦେଖିବେ, ଓ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଦେଇଥିବା ପାଖାପାଖି ଆପଣ ଭାବି ନିଅନ୍ତୁ 98,000, 98,000 ପିଲା ପରୀକ୍ଷା ଦେଇଥିଲେ ଏବଂ 70,706 ପିଲା ପାସ୍ କରିଛନ୍ତି। ତ ଏହା ମୋଟାମୋଟି ହେଉଛି କଥା। କିନ୍ତୁ ଏହାପରେ କ୍ୱେଶ୍ଚନ୍ ଉଠୁଛି ଯେ ଆପଣ ଯଦି ପ୍ଲସ୍ ଟୁ ସାଇନ୍ସରୁ ପାସ୍ କରିଛନ୍ତି, ଏହାପରେ କରିବେ କ'ଣ? ଯଦି ଆପଣ ସରକାରୀ ମେଡ଼ିକାଲ କିମ୍ବା ଇଞ୍ଜିନିୟରିଂ କିମ୍ବା NIT ଭଳିଆ କଲେଜରେ ସିଟ୍ ପାଉଛନ୍ତି, ତାହେଲେ ବହୁତ ଭଲ କଥା, ଆପଣଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। କିନ୍ତୁ ଯଦି ଏହିସବୁ କଲେଜରେ ଆପଣ ସିଟ୍ ପାଉନାହାନ୍ତି, ତାହେଲେ ଆପଣ କରିବେ କ'ଣ? କେଉଁ ଲାଇନ୍ରେ ଗଲେ ଆପଣଙ୍କୁ ବେଟର୍ କ୍ୟାରିୟର୍ ଅପ୍ସନ୍ କିମ୍ବା ଫ୍ୟୁଚର୍ ଅପ୍ସନ୍ ମିଳିବ? ଏହା ଏବେ ସମସ୍ତ ମା' ବାପାଙ୍କ ପାଇଁ ଗୋଟେ ବଡ଼ କ୍ୱେଶ୍ଚନ୍। ତେଣୁ ଆସନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଲାଇନ୍ ବିଷୟରେ କହିବି, ଯେଉଁଟା ବିଷୟରେ ଆପଣ ସହିତ ଜାଣିଛନ୍ତି କିନ୍ତୁ ଆପଣ ନଜରଅନ୍ଦାଜ କରିଦେଇପାରନ୍ତି। ସେଥିପାଇଁ ମୁଁ ଆଜି ଆପଣଙ୍କୁ ସେ ବିଷୟରେ କିଛି ଜଣେଇବି। ଦେଖନ୍ତୁ, ଆପଣ ପ୍ଲସ୍ ଟୁ ଯେତେବେଳେ ପାସ୍ କରୁଛନ୍ତି, ଆପଣଙ୍କ ପାଖରେ ଯଦି ସରକାରୀ ସିଟ୍ରେ ଆପଣ ମେଡ଼ିକାଲ ପାଇଲେ କିମ୍ବା OUIT ପାଇଲେ, ତାହେଲେ ଭଲ କଥା। ଅଦରୱାଇଜ୍ ଆପଣ ଜେନେରାଲି ପ୍ରାଇଭେଟ ସିଟ୍ରେ ଜେନେରାଲି ଆପଣ ଚେଷ୍ଟା କରନ୍ତି ଯେ ପ୍ରାଇଭେଟ ସିଟ୍ରେ ଆପଣ ଆଡ଼ମିସନ୍ ନେବେ ଇଞ୍ଜିନିୟରିଂରେ, କିମ୍ବା ନର୍ମାଲ +3 ନିଜ ଘର ପାଖ କଲେଜରେ ଆପଣ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ସେଇ ଦୁଇଟା କରିବା ସହ ଆଉ ଗୋଟେ ଅପସନ୍ ରହୁଛି ଆପଣଙ୍କର, ଆପଣ ଯଦି କମ୍ପ୍ୟୁଟର ସାଇନ୍ସରେ ଯଦି ଆପଣ +3 କରନ୍ତି, ଆଣିକି ଗ୍ରାଜୁଏସନ୍ କରନ୍ତି, ତାହେଲେ ଆପଣଙ୍କ କ୍ୟାରିୟର ଅପସନ୍ରେ, ଯେମିତି ଆପଣ ସାଇନ୍ସ କଲେ ଆପଣ ଆର୍ଟ୍ସ ଆଉ କମର୍ସଠୁ ଟିକେ ଅଧିକ ଲାଇନ୍ ପାଇଁ ଆପଣଙ୍କୁ ଅପସନ୍ ମିଳେ, ସେଇଭଳିଆ ଯଦି ଆପଣ କମ୍ପ୍ୟୁଟର ସାଇନ୍ସରେ BSc କରନ୍ତି, ତାହେଲେ ଆପଣଙ୍କ ପାଇଁ କ୍ୟାରିୟରରେ କିଛି ଏକ୍ସଟ୍ରା ଅପସନ୍ସ ମିଳିପାରିବ। ତ +3 ସାଇନ୍ସ ଆପଣ କଲେ, ତାପରେ ଆପଣ MSc କରିପାରିବେ, କିମ୍ବା MSc ନ କଲେ ବି ଆପଣ ଅନ୍ୟ କୋଚିଂ ନେଇ ଆପଣ ଗଭର୍ଣ୍ଣମେଣ୍ଟ, PSUs, ରେଲୱେ, ବ୍ୟାଙ୍କସ୍ ଏସବୁରେ ଏକ୍ଜାମ୍ ଦେଇପାରିବେ +3 ପରେ। ତେଣୁ ଆପଣଙ୍କୁ ଦୁଇଟା ଅପସନ୍ ଆସୁଛି, ଆଇଦର ଆପଣ +3 ପରେ ଡିଫରେଣ୍ଟ କମ୍ପିଟେଟିଭ ଏକ୍ଜାମ୍ସ ପାଇଁ ପ୍ରିପାରେସନ୍ କରିବେ ଗ୍ରାଜୁଏସନ୍ ଲେବଲ୍ରେ ଏବଂ ତାକୁ କ୍ରାକ୍ କରିବେ, ଅଦରୱାଇଜ୍ ଆପଣ ମାଷ୍ଟର କରିବେ, PhD କରିବେ, କିମ୍ବା ଟିଚିଂ ଲାଇନ୍ରେ ଯିବେ, ସେଇଟା ଗୋଟେ ଅପସନ୍ ରହୁଛି। ଯଦି ଆପଣ ଇଞ୍ଜିନିୟରିଂ କରିବେ, ଦେଖନ୍ତୁ ଇଞ୍ଜିନିୟରିଂ ଯଦି କରିବେ, ସପୋଜ୍ ଆପଣ ମେକାନିକାଲ, ସିଭିଲ, କେମିକାଲ, ଇଲେକ୍ଟ୍ରିକାଲ ଏସବୁରେ କଲେ, ତାହେଲେ ଆପଣଙ୍କ ପାଖକୁ କୋର୍ କମ୍ପାନୀରେ ଯିବେ। କିନ୍ତୁ କୋର୍ କମ୍ପାନୀ ମ୍ୟାକ୍ସିମମ୍ ଯେଉଁ ଟପ୍ ବ୍ରାଣ୍ଡର କୋର୍ କମ୍ପାନୀଜ୍, ଏମାନେ ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍କୁ କେବଳ ଆସୁଛନ୍ତି, କ୍ୟାମ୍ପସ୍ ସେମାନଙ୍କର ପ୍ରିମିୟମ୍ ଇନଷ୍ଟିଚ୍ୟୁଟ୍ରେ ଆସୁଛନ୍ତି, କେବଳ ଛୋଟ ଛୋଟ କିଛି କମ୍ପାନୀ, କୋର୍ କମ୍ପାନୀ ଛୋଟ କଲେଜକୁ ଆସୁଛି, ଛୋଟ ମାନେ ପ୍ରାଇଭେଟ୍ କଲେଜକୁ ଆସୁଛି ଯାହାର ବ୍ରାଣ୍ଡ ନାହିଁ। ତେଣୁ ଆପଣ କୋର୍ କମ୍ପାନୀ ପାଇପାରିବେନି। ଏଗେନ୍, ଆପଣ ଇଞ୍ଜିନିୟରିଂ କଲା ପରେ ଆପଣ IT କ୍ୟାମ୍ପସରେ ବସିବେ, କାରଣ IT କ୍ୟାମ୍ପସ ଆଜିର ତାରିଖରେ ବି ବହୁ ସଂଖ୍ୟାରେ ଆସୁଛି। TCS, ୱିପ୍ରୋ, ଇନଫୋସିସ୍ ଭଳିଆ କମ୍ପାନୀ ଆଜିର ତାରିଖରେ ବହୁ ସଂଖ୍ୟାରେ ଆସୁଛି। ତେଣୁ ଆପଣ ଏଗେନ୍ କୋର୍ କମ୍ପାନୀ ଛାଡ଼ିକି IT କମ୍ପାନୀରେ ବସିବେ।
ଏହା ପଢ଼ିଲେ କ'ଣ ହେବ, ଆପଣଙ୍କର ଯେଉଁ ଏଜୁକେସନ୍ ଆପଣ 4 ବର୍ଷ ନେଲେ ସେଗୁଡ଼ା ଟୋଟାଲି ସ୍ପଏଲ୍ ହେଇଯିବ, ତାର କିଛି ଭ୍ୟାଲୁ ରହିବନି, ଏବଂ ଆପଣ କିଛି ସୀମିତ ଜ୍ଞାନ ସହ ଆଇଟି ସେକ୍ଟରରେ ଗଲେ। ଏହା ପରିବର୍ତ୍ତେ ଆପଣ ଯଦି +3 ସାଇନ୍ସରୁ କରିବେ, ଏ ବର୍ଷ ବହୁ ସଂଖ୍ୟାରେ ହଜାର ହଜାର ସଂଖ୍ୟାରେ ଓଡ଼ିଶାରୁ ପିଲା ଆଇଟି କମ୍ପାନୀରେ BSc ଯାଇଛନ୍ତି, BSc ଇନ୍ କମ୍ପ୍ୟୁଟର ସାଇନ୍ସ କରି ଯାଇଛନ୍ତି, ତେଣୁ ଏହା ଗୋଟେ ବେଟର ଅପସନ୍ ହେଇପାରିବ। ଏହା ଛଡ଼ା ଯଦି ଆପଣ କମ୍ପ୍ୟୁଟର ସାଇନ୍ସରେ BSc କରୁଛନ୍ତି, ଆପଣ ଟିଚିଂ ଲାଇନ୍ ବି ଧରିପାରିବେ, MCA କରି ଟିଚିଂ ଲାଇନ୍ରେ ଧରିପାରିବେ, କାରଣ କମ୍ପ୍ୟୁଟର ଟିଚରଙ୍କର ବହୁତ ଅଭାବ ଅଛି ଏବେ। ଏହା ଛଡ଼ା ଆପଣ BSc କଲା ପରେ ବି ଆପଣ କମ୍ପିଟିଟିଭ ଦେଇପାରିବେ, କମ୍ପିଟିଟିଭ ଏକ୍ଜାମ୍ ଦେଇପାରିବେ। ତା ଛଡ଼ା ଆଜିକାଲି ରେଲୱେ ହଉ ବ୍ୟାଙ୍କ ହଉ ସବୁଥିରେ IT ସ୍ପେଶାଲିଷ୍ଟ ଅଫିସର ଦରକାର ଅଛି, ସେମାନେ ବି BCA BSc ଇନ୍ କମ୍ପ୍ୟୁଟର ସାଇନ୍ସ କ୍ୱାଲିଫିକେସନକୁ ଆଲାଉ କରୁଛନ୍ତି, ଏବଂ ସେଥିରେ ଆପଣ ଏଇ ଯେ IT ସ୍ପେଶାଲିଷ୍ଟ ଅଫିସର ଜଏନ୍ କରିପାରିବେ। ଯଦି ଆପଣ ରେଲୱେରେ କରୁଛନ୍ତି, ଆପଣଙ୍କୁ JEE ର ର୍ୟାଙ୍କିଙ୍ଗ ମିଳିବ, ଏ ଯେ JEE IT ଅଫିସର ହିସାବରେ ଆପଣ ଜୁନିୟର ଇଞ୍ଜିନିୟର ହିସାବରେ ଜଏନ୍ କରିପାରିବେ। ତେଣୁ ଏଇଟା କିଛି ଏକ୍ସଟ୍ରା ଆପଣଙ୍କୁ ରାସ୍ତା କି ଅପସନ୍ ମିଳୁଛି, ଯାହାଫଳରେ କି ଆପଣ ଆଉ କିଛି ଏକ୍ସଟ୍ରା ସୋର୍ସକୁ, ଚାକିରିର ସୋର୍ସକୁ ଏକ୍ସପ୍ଲୋର କରିପାରିବେ ଯଦି ଆପଣ BSc ଇନ୍ କମ୍ପ୍ୟୁଟର ସାଇନ୍ସ କରିପାରିବେ। କାରଣ କମ୍ପ୍ୟୁଟର ସାଇନ୍ସର ସମୟ ଏବେ ସରିନି, ବହୁତ ଲୋକ କହୁଛନ୍ତି ମାନେ କମ୍ପ୍ୟୁଟର ସାଇନ୍ସ ସରିଗଲା। ଦେଖନ୍ତୁ ଏସବୁ ଡିଫରେଣ୍ଟ ଲାଇନ୍ସ ବିଷୟରେ ଏଠି ମୁଁ ଲେଖିଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଭଲ ଜିନିଷ ଦେଖାଉଛି, ଏବେ ବି ଆପଣଙ୍କର ଯେଉଁ IT କମ୍ପାନୀ ମାନେ ଟପ୍ ସବୁଠାରେ ଇଣ୍ଡିଆର ସବୁଠୁ ଅଧିକ ଚାକିରି ଦେବା କମ୍ପାନୀ ମଧ୍ୟରେ ଏବେ ବି ଅଛି। ଏଇଟା ମୁଁ ଆପଣଙ୍କୁ ଗୋଟେ ଟାଟା ଗ୍ରୁପ ଆନାଲିସିସ୍ ଆପଣଙ୍କୁ ଦେଖାଉଛି। ଟାଟା ଗ୍ରୁପରେ ଯଦି ଲିଷ୍ଟେଡ୍ କମ୍ପାନୀ ଅଛନ୍ତି ଟୋଟାଲ 30, 30ରୁ TCS କେବଳ 62% ତାର ଆର୍ନିଂ କରୁଛି। ଟୋଟାଲ କମ୍ପାନୀକୁ ଯଦି ମିଶେଇ ଦେଇକି ତା ଆର୍ନିଂସଟାକୁ ଆମେ କାଉଣ୍ଟ କରିବୁ ରେଭିନ୍ୟୁକୁ, ତାହେଲେ କେବଳ 62% ଆର୍ନିଂ TCS କରୁଛି, ଆଉ ବାକି ସବୁ 29ଟା କମ୍ପାନୀ ମିଶିକି ନା ଆପଣ 38% ଆର୍ନିଂ କରୁଛନ୍ତି। ଏଇଠୁ ଆପଣ ବୁଝିପାରୁଥିବେ ଗୋଟେ ପଟରେ 29ଟା କମ୍ପାନୀ, ଯେଉଁଥିରେ କି ବଡ଼ ବଡ଼ ଟାଟା ମୋଟର୍ସ ଟାଟା ଷ୍ଟିଲ୍ ଭଳିଆ ବି କମ୍ପାନୀ ଅଛନ୍ତି, ସେମାନେ ମିଶିକି 29%, ଏବଂ କେବଳ TCS କେବଳ TCS 62% ଆର୍ନିଂ କରୁଛି ଟାଟା ଗ୍ରୁପରେ। ତ ଏଥିରୁ ବୁଝିଯାଉଥିବେ କି ପଇସାର ଫ୍ଲୋ କିମ୍ବା ଚାକିରିର ଫ୍ଲୋ କେଉଁ ଲାଇନ୍ରେ ଅଧିକ ଆଜିର ତାରିଖରେ ଅଛି। ସୋ ବେଟର୍ ଆପଣ ଯଦି ଫାଇନାଲି ଆପଣ ଆଇଟିରେ ସୁଇଚ୍ କରିବା ପାଇଁ ଚାହୁଁଛନ୍ତି, ବେଟର୍ ଏବେଠୁ ଆପଣ ଆଇଟି ଲାଇନ୍ ଚୁଜ୍ କରନ୍ତୁ, ଯଦି ଆପଣଙ୍କୁ ଟପ୍ ରାଙ୍କିଂ କଲେଜରେ ମିଳୁନି ଯେଉଁଥିରେ କି ବେଟର୍ କ୍ୟାମ୍ପସ୍ ଇଏ ଅଛି। ଏହା ଫଳରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆପଣଙ୍କ ପାଖରେ ଅଛି,